ସ୍ପେସ୍ ରେ ବସିଲା ଭଳିଆ ଲାଗୁଛି। ଚନ୍ଦ୍ରକୁ ଯାଇକିରି ବହୁତ ଦିନ ପରେ ଆମେ ସମସ୍ତେ ମିଶି ଭୋଜି କରିବୁ ବୋଲି ନିଷ୍ପତ୍ତି ନେଲୁ। ହେଲେ କେଉଁଠି ଭୋଜି କରିବୁ, ବର୍ଷା ଦିନ ତ ସେଥିଲାଗି ଆମେ ଦ୍ୱନ୍ଦ୍ୱରେ ଥିଲୁ। ଶେଷରେ ସବୁ ଡିସ୍କସନ୍ କଲା ପରେ ଫାଇନାଲ୍ ହେଲା କି ଗୋଟେ ସାଙ୍ଗଟେ ଘରେ ଭୋଜି ହେବ ବୋଲି। ତାପରେ ଆମେ ସମସ୍ତେ ମାଛ ଆଣିବା ପରେ ଦେଖନ୍ତୁ ମଉସା କେତେ ବଢ଼ିଆ ସେ ମାଂସ କାଟୁଛନ୍ତି, ଆଉ ତାଙ୍କ ସାଇଡ଼ରେ ପବନ ଭାଇ କେତେ ବଢ଼ିଆ ସେ ମାଛ କାଟୁଛନ୍ତି। ଆଉ ଆଜି ରୋଷେଇ ବି ପବନ ଭାଇ କରିବେ। ଆଉ ସେ ମୋତେ କହିଲେ କି ଆଉ ଆଜି ଚିକେନ୍ଟା ନୂଆ କୌଶଳରେ ବନା ହେବ। ଦେଖନ୍ତୁ ଏମାନେ କେତେ ଖୁସି ଅଛନ୍ତି ଭୋଜି ପାଇଁ। ପବନ ଭାଇଙ୍କୁ ମୁଁ ବି କହିଥିଲି ଭାଇ ତୁମେ ଯେମିତି କରୁଛ କର, କିନ୍ତୁ ରୋଷେଇଟା ଭଲ ହେବା ଦରକାର। ତାପରେ ଭାଇ ଆମର ରୋଷେଇ ଷ୍ଟାର୍ଟ କରିଦେଲେ। ଆପଣମାନେ ବି ଭାଇଙ୍କ ରୋଷେଇକୁ ଲାଷ୍ଟ ଯାଏ ଦେଖନ୍ତୁ, ଭାଇ କେମିତି ରୋଷେଇ କରୁଛନ୍ତି। ରୋଷେଇ ସରିବା ପରେ ଆମେ ବାହାରି ଗଲୁ ଆମ ଗାଁ ପାଖରେ ଥିବା ସି ବିଚ୍କୁ। ଆପଣଙ୍କୁ ଯଦି ଲୋକେସନ୍ ବିଷୟରେ କିଛି ଜଣାଅଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲୋକେସନ୍ ମେନସନ୍ କରନ୍ତୁ। ଆଉ ଆପଣ ଜାଣିପାରୁଥିବେ ମୁଁ କେଉଁ ଜାଗାର ଭିଡ଼ିଓ ଦେଖାଉଛି ଆପଣଙ୍କୁ, ଯଦି ଆପଣ ଆଖପାଖ ଏରିଆରେ ହେଇଥିବେ। ସ୍ପେସ୍ରେ ବସିଲା ଭଳିଆ ଲାଗୁଛି। ଚନ୍ଦ୍ରକୁ ଯାଇକିରି ବର୍ଷା କେତେ ଦୂର ଆଇଲେ ଦେଖନ୍ତୁ। ବର୍ଷାରୁ ବଞ୍ଚିବା ପାଇଁ ଆମକୁ ତ ଗୋଟେ ଭଲ ଜାଗାଟେ ମିଳିଯାଇଛି। ନଳା ଭିତରେ ଆମେ ବସି ଆଜି ଖାଇବୁ। ସତରେ ଯଦି ନଳା ନଥାନ୍ତା ତାହେଲେ ଆଜି ଆମ ଖାଇବା ସହ ପବନ ଆମକୁ ବି ଉଡ଼େଇ ଦେଇଥାନ୍ତା। ସାଉଣ୍ଡରୁ ଜାଣିପାରୁଥିବେ ଆପଣ ପବନ କେତେ ଜୋର ହେଉଛି। ଦେଖନ୍ତୁ ମଉସା ପୁରା ବହୁତ କଷ୍ଟରେ ନିଜକୁ ଠିଆ କରି ରଖିଛନ୍ତି।
ଶେଷରେ ଚିକେନ୍ ଖାଇବା ପରେ ମୋତେ ଚିକେନ୍ରେ କିଛି କମିଥିଲା ଭଳି ଲାଗିଲା, ଫିର୍ ବି ଠିକ୍ ଠାକ୍ ଥିଲା। ତାପରେ ସେଠି ଜଲ୍ଦି ଖାଇଦେଇ ଆମେ ଘରକୁ ପଳେଇ ଆସିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓରେ ଯଦି କିଛି କମିଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସଜେସନ୍ ଦେଇପାରିବେ।